ଯେବେ ଆସନ୍ତା 15 ତାରିଖ ଦିନ ସକାଳ 7ଟାରୁ ଗୋଟେ ପର୍ଯ୍ୟନ୍ତ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏ ଡାକରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ ଏବଂ ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ଗତ 7 ବର୍ଷ ଧରି ଦେଶରେ ଅହେତୁକ ଭାବରେ ଯେପରି ଦରଦାମ ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ ଏବଂ ଗ୍ୟାସର, ଏହାଦ୍ୱାରା କଞ୍ଜ୍ୟୁମର ମାନେ ଅସମ୍ଭବ ପ୍ରକାର କଷ୍ଟ ଭୋଗୁଛନ୍ତି ଏବଂ ରାଜ୍ୟରେ ଦେଶରେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ଆପଣମାନେ ଭଲକି ଜାଣିଥିବେ UPA ଟାଇମ୍ରେ $107 $130 ମ୍ୟାକ୍ସିମମ୍ ଥିଲା କ୍ରୁଡ୍ ଅଏଲ୍ ପ୍ରାଇସ୍, ସେତେବେଳେ 74 ଟଙ୍କା 71 ଟଙ୍କାରେ ସବୁ ପେଟ୍ରୋଲ ଡିଜେଲ ସବୁ ବିକ୍ରି ହେଉଥିଲା। ବର୍ତ୍ତମାନ $55 କ୍ରୁଡ୍ ପ୍ରାଇସ୍, ତା'ର 1/3, କିନ୍ତୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଆସି 90 ଟଙ୍କା ଛୁଇଁଲାଣି। ତା'ର କାରଣ କ'ଣ? ତା'ର ବହୁବିଧ କାରଣ ଥାଇପାରେ, ଗୋଟେ ମୁଖ୍ୟ କାରଣ ହେଉଛି ଯେ ରିସେଣ୍ଟ ଷ୍ଟାଟିଷ୍ଟିକ୍ସ ଦେଖାଉଛି ଯେ ଗତ 7 ବର୍ଷ ଭିତରେ ଭାରତବର୍ଷରେ କେବଳ 1% ଲୋକଙ୍କର ଇନକମ୍ ବଢ଼ିଛି, ବାକି ଯେଉଁ 99% ଲୋକଙ୍କର ଇନକମ୍ କମିଛି ବା ଷ୍ଟାଗ୍ନେସନ୍ ଅଛି। ଏବଂ ଯେଉଁ କର୍ପୋରେଟ୍ ଟ୍ୟାକ୍ସକୁ ସିଏ 25% ନେଇ ଆଇଲେ, 10% କମେଇ ଦେଲେ କର୍ପୋରେଟ୍ ଟ୍ୟାକ୍ସ, ଯାହାଦ୍ୱାରା କି 1,44,000 କୋଟି ଟଙ୍କା ରାଜସ୍ୱ କମିଗଲା। ଏବଂ ଯେଉଁ 1% ଲୋକଙ୍କର ଆୟ ବଢ଼ିଛି, ଆପଣ ଦେଖିବେ ସବୁ ସେମାନେ ସେହି କର୍ପୋରେଟ୍ ଅନ୍ତର୍ଭୁକ୍ତ। ତେଣୁ ଧନୀକୁ ଧନୀ କରି ଗରିବ ଲୋକ ମଧ୍ୟବିତ୍ତ ପରିବାରର ଲୋକଙ୍କ ତଣ୍ଟି ଚିପିବା ପାଇଁ କ'ଣ ଏ ସରକାର ଚାହାନ୍ତି? ଯେଉଁ 55 ଟଙ୍କା ବର୍ତ୍ତମାନ ଖାଲି ଟ୍ୟାକ୍ସ ଦେଉଛନ୍ତି ଲୋକ ପ୍ରତି ଲିଟର, ସେଇଥିରୁ ଆମେ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ପ୍ରେସର ଉପରେ ସେଣ୍ଟର ଉପରେ ଚାପ ପକାନ୍ତୁ, ସିଏ ବି ଦର କିଛି କମାନ୍ତୁ, ଆପଣ ମଧ୍ୟ ପର୍ ଲିଟର